ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ପ୍ରସିଦ୍ଧ ଶୈବ ମନ୍ଦିର ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ ପବିତ୍ର ଜାଗର ଉତ୍ସବ ପାଳିତ ହୋଇଯାଇଛି। ଦେବଗିରି ପାହାଡ଼ ଏବଂ ପଞ୍ଚଲିଙ୍ଗେଶ୍ୱର ପୀଠରେ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଏବଂ ପର୍ଯ୍ୟଟକଙ୍କ ପ୍ରବଳ ସମାଗମ ହୋଇଥିଲା। ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ପକ୍ଷରୁ ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବହୁ ପୁରାତନ ଏହି ଶୈବପୀଠ ବିଷୟରେ ପୌରାଣିକ କିମ୍ବଦନ୍ତୀ ଥିବାବେଳେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଏବଂ ଲକ୍ଷ୍ମୀପାଦ ଏବେ ମଧ୍ୟ ରହିଛି। ମହାଶିବରାତ୍ରି ଉପଲକ୍ଷେ ସକାଳଠୁ ରାତି ପର୍ଯ୍ୟନ୍ତ ବହୁ ବ୍ରତଧାରୀ ସମେତ ଲୋକଙ୍କ ସମାଗମ ହୋଇଥିଲା।